ରାମଚନ୍ଦ୍ରପୁରରେ ଶାରଦୀୟ ଦୁର୍ଗା ପୂଜା ପାଇଁ ମାଟି ଅନୁକୂଳ। ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଖସିପୁରା ବ୍ଲକ ରାମଚନ୍ଦ୍ରପୁର ଦୁର୍ଗା ପୂଜା କମିଟି ତରଫରୁ ପବିତ୍ର ବାମନ ଜନ୍ମ ଏବଂ ଶୂନ୍ୟ ଅବସରରେ ବୁଧବାର ମାଟି ଅନୁକୂଳ କରାଯାଇଛି। ପୂଜା କମିଟି କର୍ତ୍ତା ଶିଶିର କୁମାର ଜେନା ଉପବାସ ବ୍ରତ କରି ସଂକଳ୍ପରେ ବସିଥିଲେ। ପୂଜକ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ନିକଟସ୍ଥ ନୂଆସାହି ପବିତ୍ର ବଟବୃକ୍ଷ ହୁଙ୍କାରୁ ମାଟି ଅନୁକୂଳ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ସାହୁ, ପ୍ରହ୍ଲାଦ ସ୍ୱାଇଁ, ହେମନ୍ତ କୁମାର ଜେନାଙ୍କ ସମେତ ବହୁ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ସଦସ୍ୟମାନେ ମାଟି ଅନୁକୂଳ କାର୍ଯ୍ୟରେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।